ଗଞ୍ଜାମ ଜିଲ୍ଲାର ଏକ ଛୋଟ ଗାଁରେ ଥିଲେ ମୋହନ, ଜଣେ ସାଧାରଣ କୃଷକ। ସେ ଏକ ଛୋଟ ଜମିରେ ଚାଷ କରି ତାଙ୍କ ପରିବାର ପାଳୁଥିଲେ। ଜୀବନ ଖୁବ ଦୁଃଖରେ କଟୁଥିଲା, କିନ୍ତୁ ମୋହନ କେବେ ହାର ନ ମାନିଲେ। ସେ ନୀତି ନିୟମିତ କାମ କରୁଥିଲେ ଓ ନୂଆ ତଥ୍ୟ ଶିଖିବାକୁ ଚେଷ୍ଟା କରୁଥିଲେ। ଏକଦିନ ଗାଁରେ କୃଷି ଅଧିକାରୀ ଆସିଥିଲେ ଓ ସମ୍ପ୍ରତି କୃଷି ପ୍ରଯୁକ୍ତି ବିଷୟରେ କହିଥିଲେ। ମୋହନ ଏହାରୁ ପ୍ରେରିତ ହୋଇ ଜୈବିକ ଚାଷ କରିବା ନିଷ୍ପତ୍ତି ନେଲେ। ସେ ପ୍ରଥମେ ପାଇଁ ଗୋଟିଏ ଛୋଟ କ୍ଷେତରେ ଜୈବ ବିଧିରେ ଚାଷ କରିଲେ। ଆରମ୍ଭରେ ଗାଁ ଲୋକେ ହସିଲେ, କିନ୍ତୁ ତାଙ୍କର ପ୍ରତିଫଳ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ମୋହନଙ୍କ ଧାନ ଓ ସବୁଜ ଶାକ ଓଡ଼ିଶା ବଜାରରେ ଭଲ ଦର ପାଇଲା। ଏହା ଦେଖି ଅନ୍ୟ କୃଷକମାନେ ମଧ୍ୟ ତାଙ୍କ ନିକଟରେ ଆସି ଶିଖିଲେ। ମୋହନ ବେଳେ ବେଳେ ଗାଁର ଛୁଆମାନଙ୍କୁ ବସାଇ ନୂଆ ଚାଷ ପ୍ରଣାଳୀ ବିଷୟରେ କହିଥିଲେ। ଗାଁ ବଦଳିଗଲା। ଯାହା ଅଗରୁ ଦାରିଦ୍ର୍ୟ ଓ ବେକାରୀ ଥିଲା, ସେଠି ଏବେ ନୂଆ ଆଶା ଓ ଉନ୍ନତି ଆସିଗଲା। ଅବଶ୍ୟ ଏହାର ପରବର୍ତ୍ତୀ ଅଂଶ ଦେଖନ୍ତୁ। ମୋହନଙ୍କ ଜୈବିକ ଚାଷ ଦେଖି ଗାଁର ଅନେକ କୃଷକ ପ୍ରେରିତ ହେଲେ। ସେମାନେ ମଧ୍ୟ ମୋହନଙ୍କ ଠାରୁ ଶିଖି ଜୈବ ମେଳ, କେଉଁ ପାଇଁ କେଉଁ ମାଟି ଭଲ ଓ କେମିତି ପାଣି ବ୍ୟବସ୍ଥା କରିବା, ସବୁ ଶିଖିବାକୁ ଆରମ୍ଭ କଲେ। ଗ୍ରାମରେ ଏକ କୃଷି ସମିତି ଗଠିତ ହେଲା, ଯାହାର ସଭ୍ୟ ହେଲେ ମୋହନ। ସେ ଏବେ ମ୍ୟାନେଜମେଣ୍ଟ ଓ ବଜାର ବିକ୍ରୟ ପ୍ରଣାଳୀ ବିଷୟରେ ଅନ୍ୟମାନଠାରୁ ଶିଖି ସେଗୁଡ଼ିକୁ ଗାଁ ଲୋକଙ୍କୁ ଶିଖେଇବାକୁ ଲାଗିଲେ। ଏକଦିନ ଜିଲ୍ଲାର କୃଷି ଅଧିକାରୀ ମୋହନଙ୍କ କ୍ଷେତ ଦେଖି ଚମକିଗଲେ। ସେ ମୋହନଙ୍କୁ ରାଜ୍ୟ ସ୍ତରରେ ସମ୍ମାନ ପାଇଁ ନିର୍ଦ୍ଦେଶ ଦେଲେ। ରାଜଧାନୀ ଭୁବନେଶ୍ୱରରେ ହେଉଥିବା ଶ୍ରେଷ୍ଠ କୃଷକ ସମ୍ମାନ ପାଇଁ ମୋହନ ନିମନ୍ତ୍ରିତ ହେଲେ। ଭୁବନେଶ୍ୱରରେ ଥିବା ସମ୍ମାନ ସଭାରେ ମୋହନ ତାଙ୍କର କାହାଣୀ କହିଲେ, କେମିତି ସେ ଅସୁବିଧା ବେଳେ ହିମ୍ମତ ନ ହାରି ନୂଆ ଧାରା ଅନୁସରି ଗ୍ରାମ ଓ ନିଜ ଜୀବନ ଉନ୍ନତ କଲେ। ଏହି ସମ୍ମାନ ପରେ ମୋହନ ଗାଁ ଲୋକଙ୍କ ପାଖରେ ମାତ୍ର କୃଷକ ନୁହନ୍ତି, ସେ ଏକ ନେତୃତ୍ୱଦାତା, ଏକ